ଓଡ଼ିଶାରେ ପ୍ରଥମ ଏବଂ ଭାରତ ବର୍ଷର ଦ୍ୱିତୀୟ ହାଇଜେନିକ ଫିସ୍ ମାର୍କେଟର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବାସୀ ମାଧ୍ୟମରେ ଆସନ୍ତା ତିରିଶ ତାରିଖ ଦିନ ବସ୍ତାର ବାହାରଦା କୃଷି ଫାର୍ମରେ ଆୟୋଜିତ ହେବ ଶିଳାନ୍ୟାସ କାର୍ଯ୍ୟକ୍ରମ ବାଲେଶ୍ବର ସାଂସଦ ପ୍ରତାପ ଚନ୍ଦ୍ର ଷଡଙ୍ଗୀ ସମ୍ପୂର୍ଣ୍ଣ ପ୍ରୟାସରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନା ଅନ୍ତର୍ଗତ ଏହି ଫିସ୍ ମାର୍କେଟ ପାଇଁ ଅଠସ୍ତରୀ ଦଶମିକ ଦୁଇ ପାଞ୍ଚ କୋଟି ଅନୁଦାନ ହୋଇଛି ଏହି ଅତ୍ୟାଧୁନିକ ଫିସ୍ ମାର୍କେଟରେ ଉଭୟ ମତ୍ସ୍ୟଜୀବୀ ଓ ବ୍ୟବସାୟୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ ହେବ ବିକ୍ରୟ ସଂରକ୍ଷଣ ଶୀତଳ ଭଣ୍ଡାର ପ୍ରକ୍ରିୟାକରଣ ଇତ୍ୟାଦିର ବ୍ୟବସ୍ଥା ରହିବ ଏହି ଫିସ୍ ମାର୍କେଟରେ କୋଡ଼ିଏ ଏକରରୁ ଉର୍ଦ୍ଧ୍ୱ ସ୍ଥାନରେ ନିର୍ମିତ ଫିସ୍ ମାର୍କେଟ କାର୍ଯ୍ୟକାରୀ ହେଲେ ଜିଲ୍ଲାର ମତ୍ସ୍ୟଜୀବୀ ଓ ବ୍ୟବସାୟୀ ମାନଙ୍କ ପାଇଁ ଏହା ଏକ ବରଦାନ ସଦୃଶ ହେବ ନିଜର ଉତ୍ପାଦ ବଢାଇବା ସହିତ ବ୍ୟବସାୟ ପାଇଁ ସେମାନଙ୍କର ପଡ଼ୋଶୀ ରାଜ୍ୟ ଉପରେ ନିର୍ଭରଶୀଳ କମିବ ଓଡ଼ିଶା ସରକାରଙ୍କର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଶିଳାନ୍ୟାସ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏ ପ୍ରକଳ୍ପର ମୂଲ୍ୟ ହେଲା ଅଠସ୍ତ ପଚିଶ ଲକ୍ଷ ଟଙ୍କା ଏଥିରେ ଚିଲର ପ୍ଲାଣ୍ଟ ରହିବ କୋଲ୍ଡ ଷ୍ଟୋରେଜ ରହିବ ଏଥିରେ ଷ୍ଟୋରେଜ ପାଇଁ ଚାଳିଶଟି ରୁମ୍ ରହିବ শহে বত্রিশটি পি রাইশটা ক্লস্টর করবে এবং এর আগে বহুবিধ সুবিধা রেব বড় অফিস ব্লক রোর্টা রাখা ব্যবসায়ী আমি এজার লোক প্রত্যক্ষ উপকৃত হবে এবং এক লক্ষ অধিক লোক পরোক্ষ ভাবে উপকৃত হবেন এতে আমার যে চাষি মানে কলকাতা পর্যন্ত উড়ুলে সেটি মার্কেট রে সে লাইন রে ছেড়া হওয়া পড়ু থাকে কেবে মার্কেট বহু ডাউন হয়ে গেলে সে হতাশ হয়ে মাছ পিং পলাই আসুলে সে অবস্থা হব কারণ তাঁর মাছ স্টোর করে পে চা দর হলে বিক্রি করে পেবে এটি সব সুবিধা রে সব বড় কথা হচ্ছে ইয়ে এতে সাইনটিফিকা হব যে মার্কেট গোটে দর্শনীয় গন্ধ আসব না বাহার কমেল স্মেল না হ্যাঁ কালিটি গুণবত্তা পূর্ণ

यो साम्बाद जिल्ला सभापति उमाकान्त महापात्र, बस्ता विधायक प्रार्थी रविन्द्र अनिया जिल्ला उपसभापति कमललोचन दास जनमा संयोजक श्रीनिवास प्रधान सहसंजक रणजित पृष्ठी नगर सभापति चित्तरञ्जन पण्डा उपस्थित ले